ଏଇ କ'ଣ ହେଇଛି ଏମିତି ମୁହଁଟାକୁ ହାଣ୍ଡି କରି ବସୁଛୁ? ତତେ କହିଲେ ତୁ କ'ଣ ମୋ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବୁ? କ'ଣ ହେଇଛି ତ କହ। ମୋର ଗୋଟେ ପାଉଁଜି ଏଇଠି କେଉଁଠି ହଜିଯାଇଛି, ମୁଁ ନା ବହୁତ ଖୁସି ହେଲିଣି ହେଲେ ପାଉନି। ଏଇ ଗୋଟେ କଥା, ଗୋଟେ କାମ କର, ତୋର ଆର ପାଞ୍ଚଟା ମୋତେ ଖୋଲିକି ଦେଲୁ। ଏବେ ଦେଖ ମୁଁ କ'ଣ କରୁଛି। ଆରେ ତୁ ଇଏ କ'ଣ କଲୁ, ମୋର ଗୋଟେ ପାଉଁଜି ହଜିଯାଇଥିଲା, ତୁ ଆଉ ଗୋଟେ ଫୋପାଡ଼ି ଦେଲୁ ମୋତେ। ଏବେ ଦେ, ମୋର ଏବେ ଦେ, ଏଇ ସାଙ୍ଗେ ସାଙ୍ଗେ ଦରକାର। ଟିକେ ମୋ କଥା ତ ଟିକେ ଶୁଣ, ମୁଁ ଏବେ ଯୋଉ ପାଉଁଜିଟା ଫୋପାଡ଼ିଲି ତୋର ଆଗରୁ ହଜିଥିବା ପାଉଁଜି ପାଖରେ ସିଓର ପଡ଼ିଛି। ମୁଁ ଏବେ ଯାଉଛି, ତୋର ଦିଟା ଯାକ ପାଉଁଜି ନେଇକି ଆସୁଛି। ହଉ মহকে মন সেই শবদে ছিয়া।